ସକାଳୁ ସକାଳୁ ଆଜି ଆମ ମ୍ୟାଡ଼ାମଙ୍କର ଜଳଖିଆ ଖାଇବାକୁ ଇଚ୍ଛା ହେଇଛି ବାହାରେ। ସେଥିପାଇଁ ଆମକୁ କହିଲେ, ଚାଲ ଯିବା ଟିକେ ବାହାରେ ଜଳଖିଆ ଖାଇବାକୁ। ସେ ପୁଣି କୋଉଠିକି ଯାଉଛୁ, ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ କେତେ ଦୂର ଆମେ ଯିବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲୁ ଆମେ ଏବେ ଜଳଖିଆ ଖାଇବାକୁ। ଦେଖନ୍ତୁ, ଆମେ କୋଉଠିକି ଯାଉଛୁ, ଆଗକୁ ଆଗକୁ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଜାଣିପାରିବେ। ଏ ଜାଗାଟା ଦେଖିକି ଆପଣମାନେ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ, ଆମେ ଆଗକୁ ଆଗକୁ ଦେଖେଇବି ମୁଁ ଆପଣଙ୍କୁ କୁଆଡ଼େ ମୁଁ ଯାଉଛି। ଆକୁ ଭାଙ୍ଗି ପୁରା ଚୁନା କରିଦେଇଛି ରାସ୍ତା ପାଇଁ। ଦୋକାନ ଆଗରେ ଗାଡ଼ି ଲଗେଇଲୁ, ମ୍ୟାଡ଼ାମ ଆମର ଓହ୍ଲେଇ ଯାଇ ପୁରା ଦୋକାନ ଆଗରେ। ତାପରେ ତାଙ୍କ ଷ୍ଟାଫ୍କୁ ଫୋନ୍ କରୁଛନ୍ତି କି ଆସିବ ବୋଲି। ଏଇଠି ତାଙ୍କର ପୁରୁଣା ଜାଗା ଥିଲା, ଏଇଠି ସେ ଆଗରୁ ଡ୍ୟୁଟି କରୁଥିଲେ। ଆସିଗଲା ଆମ ଖାଇବା। ମୁଁ ବରା, ଆଳୁଚପ, ଗୁଲଗୁଲା ମିଶେଇକି ଆଣିଛି। ମ୍ୟାଡ଼ାମ ଆମର ଖାଲି ପୁରୀ ଆଣୁଛନ୍ତି। ପୁଣି ମୁଁ ପଛରେ ଦୁଇଟା ପୁରୀ ନେଇ ଆସିଲି। ଟେଷ୍ଟ ବହୁତ ବଢ଼ିଆ ଅଛି। ଏଠିକି ଆସିଲେ ଏଠାକାର ଭିଡ଼ର ରହସ୍ୟ ହେଉଛି, ଏଠି ସବୁ 2 ଟଙ୍କିଆ ଜିନିଷ ଆଉ ଭଲ ଟେଷ୍ଟ ବି ଅଛି। କେବଳ ପୁରୀଟା 5 ଟଙ୍କା। ଏଇଟା ହେଉଛି ସିଡିଏ ସେକ୍ଟର 9। ଆମେ ଖାଇବାକୁ ସକାଳୁ ଆସିଥିଲୁ ସିଡିଏ ସେକ୍ଟର 9। ପେଟ ପୂଜା କରିସାରିଲା ପରେ ମୋ ଇଚ୍ଛା ହେଲା ଟିକେ ସୁଇସାଇଡ଼ ପଏଣ୍ଟ ଯାଇକି ଦର୍ଶନ କରିବାକୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସୁଇସାଇଡ଼ ପଏଣ୍ଟ ହେଲା। କିନ୍ତୁ ଏଠି ଜମା ସୁଇସାଇଡ଼ କରିବାକୁ ଆସିବେନି, କାରଣ ସୁଇସାଇଡ଼ କରିବା ଏଠି ବୃଥା। ତଳେ ପାଣି ଅଛି, ପାଣି ବି ଜମା ଆଣ୍ଠୁଏ ନେଖା କି ଅଣ୍ଟାଏ ନେଖା ପାଣି ଅଛି। ତେଣୁକରି ସୁଇସାଇଡ଼ କରିବା ଏଠି ପୁରା ବୃଥା। ଜମା ଏଠି ସୁଇସାଇଡ଼ କରିବାକୁ ଆସିବେନି। ଯଦି ସୁଇସାଇଡ଼ କରିବାର ଇଚ୍ଛା ଅଛି, ସେ ସାମ୍ନାରେ ଯେଉଁ ବିଲ୍ଡିଂ ଅଛି କି ସେ ଯେଉଁ କୁତୁବ ମିନାର ଠିଆ ହେଇଛି, ତାରି ଉପରୁ ଡିଆ ମାରିଦେବେ, ଗଲା କାମ ଫତେ ଏକା ବେଳେକେ। ଏଠି ଡେଇଁଲେ ପାଣି କିଛି ନାହିଁ। ଜୋବ୍ରା ଆସିଲେ ଟିକେ ନଈ ମାଛ ନେବାକୁ ଇଚ୍ଛା ହୁଏ। ଦେଖନ୍ତୁ, ଏଠି ଆଡ଼ି ମାଛ ଅଛି, ବଡ଼ ବଡ଼ ଆଡ଼ି ମାଛ, ଦେଶୀ ମାଛ। ତ କଙ୍କଡ଼ା ବି ଅଛି, ଶେଉଳ ଫେଉଳ, ଏଠି ସବୁ ଦେଶୀ ମାଛ ଆପଣ ପାଇବେ। ନଈରୁ ଧରା ହେଇଥିବା ମାଛ, ଭଲ ମାଛ ମିଳେ ସବୁବେଳେ। ଭଲ ମିଳେନି, ତଥାପି ଭଲ ମାଛ ମିଳେ। ଏ ଯେଉଁ ମାଛ ଦେଖୁଛନ୍ତି, ଏ ମାଛର ନାଁ କ'ଣ କହିବେ ମୁଁ ଜାଣିନି ଅବଶ୍ୟ, କିନ୍ତୁ ସେ ମାଛ ବଞ୍ଚିଛି। ଆଉ ବଚୁଆ ମାଛ ଯେଉଁ ସାଇଡ଼ରେ ଅଛି, ସେ ବଚୁଆ ମାଛରୁ ମୁଁ କେଜିଏ ନେଲି। ମୋତେ ବଚୁଆ ମାଛ ବହୁତ ଭଲ ଲାଗେ ଖାଇବାକୁ, ଆମ ଘରେ ବି ଭଲ ଲାଗେ ଖାଇବାକୁ। ତ ମାଛ ମୁଁ ନେଇକି ଚାଲି ଘରୁ। ବଚୁଆ ମାଛ ନେଇକି ଘରେ ପହଞ୍ଚିଲା ବେଳକୁ ବାପା ଚୁଙ୍ଗୁଡ଼ି ଆଉ ମାଛ ମୁଣ୍ଡ ନେଇଯାଇଛନ୍ତି। ମା ଚୁଙ୍ଗୁଡ଼ି ବାଛିବାରେ ବ୍ୟସ୍ତ। ମୁଁ କହିଲି, ମା, ଚୁଙ୍ଗୁଡ଼ିଟା ରଖିଦେ, ବଚୁଆ ମାଛଟା କରିଦେ। ତ ରହିଲି, କାଲି ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।